ଦୁଃଖ ବଢ଼ାଇଛି ଗମେଇ ନଦୀ। ବାସୁଦେବପୁର ବ୍ଲକର ଚୁଡ଼ାମଣି ଅଡୁଆ ପଞ୍ଚାୟତ ଦେଇ ପ୍ରବାହିତ ହେଉଛି ଏହି ନଦୀ, ଯାହାକି ଚୁଡ଼ାମଣି ମୁହାଣରୁ କିଛି ଦୂରରେ ସମୁଦ୍ର ସହ ମିଶିଛି। ଫଳରେ ଖରାଦିନରେ ଜୁଆର ସହିତ ବର୍ଷା ଦିନରେ ବନ୍ୟା, ସେଥିପାଇଁ ନଦୀକୂଳିଆବାସୀଙ୍କ ସୁରକ୍ଷା ପାଇଁ ନଦୀବନ୍ଧ ତିଆରି କରାଯାଇଛି। ନଦୀବନ୍ଧକୁ ସୁରକ୍ଷିତ ରଖିବା ପାଇଁ ପଥର ପ୍ୟାକିଂ ଦିଆଯାଉଛି, ଆଉ ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ନିମ୍ନମାନର କାମ ପାଇଁ ଲୋକଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଆଜି ସେହି ନଦୀବନ୍ଧ ନିଜେ ଅସୁରକ୍ଷିତ ହୋଇପଡ଼ିଛି। ଯେଉଁ ସରକାର ଯୋଜନା କରି ପଥର ପ୍ୟାକିଂ କରୁଛନ୍ତି, ବାହାରୁ ଜଣେ କଣ୍ଟ୍ରାକ୍ଟର ଆସି କାମ କରୁଛି, ସେ ଠିକ୍ ସେ ନୀତି ନିୟମରେ କାମ କରୁନାହିଁ। ପଥର ଗୁଡ଼ାକ ମଲା ପଥର ଆଣିକରି ପକାଉଛି, ପଥରକୁ ପଥର ଠିକ୍ ସେ ଜଏଣ୍ଟ ହେଉନାହିଁ, ଖାଲି ଭାସମାନ ଅବସ୍ଥାରେ ଭାସି ରହୁଛି। ଆମେ ଯେତେ ପଚାରିଲେ କହିଲେ କି ସେ ଆମ କଥାକୁ କୌଣସି କର୍ଣ୍ଣପାତ ନକରି ମନ ଇଚ୍ଛା କାମ କରୁଛି। ସରକାର ଏଥିପ୍ରତି ଟିକେ ସଚେତନ ହେଲେ ଆମେ ଦୁଇଟି ଜାଗାର ଗ୍ରାମବାସୀ ବହୁତ ଉପକୃତ ହେବୁ। ଏତେ ଦେଖନ୍ତୁ, ସୁଇଚ୍ ଗେଟ୍ ପାଖରେ ଆଜ୍ଞା ସେପଟକୁ ଏପଟକୁ ମିଶେଇକି ସବୁ 200 ମିଟର ବି ହେବନି କାମ, ନିମ୍ନମାନର କାମ ହେଇଛି। କାମ ହେଇକି ଏଥିରେ କଣ୍ଟ୍ରାକ୍ଟରମାନେ ବହୁତ ପଇସା ଖାଇଯାଇଛନ୍ତି। ଯିଏ କିଛି ପଦକ୍ଷେପ ନେଉନାହାନ୍ତି, ସେମାନଙ୍କ କାମ ନିମ୍ନମାନ ରହି ଉପରେ ତାକୁ ଫାଟିଯାଇଛି। ଫାଟି ସବୁ ମାଟି ଗୁଡ଼ାକ ଫାଟିଯିବାରୁ ନଈ ମଧ୍ୟକୁ ପଥର ଗୁଡ଼ାକ ଧୋଇଯାଉଛି, ରଖାଯାଉଛି। ଆଜ୍ଞା ବେରା ସେ ବାରିକି ସେଇ ଦେଖନ୍ତୁ, ସେଠି ଟୋଟାଲି ପଥର ପେକି ନାହିଁ, ଦୁଇଟା ଗାଁ ଆମର ପୁରା ଖାଇକି ତାଙ୍କ ପାଖ ଆଡ଼ି ଦେଖିଲାଣି। ପାଣିରେ ପଡ଼ିଛି ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା। ଲୋକଙ୍କୁ ସୁରକ୍ଷା ଦେବା ପାଇଁ ତିଆରି ହୋଇଥିବା ନଦୀବନ୍ଧ ଏବେ ନିଜର ସୁରକ୍ଷା ଖୋଜୁଛି। ପ୍ରତିଦିନ ଜୁଆର ପାଣି ନଦୀ ହୁଡ଼ାରେ ପିଟି ହେଉଛି। ନନ୍ଦପୁର ସମେତ ଏହି ନଦୀକୂଳରେ ଅଡୁଆଁ ଚୁଡ଼ାମଣି ପଞ୍ଚାୟତ ସହିତ 4ଟି ପଞ୍ଚାୟତର ପାଖାପାଖି 10ରୁ ଅଧିକ ଗାଁ ଏହି ନଦୀକୂଳରେ ଅବସ୍ଥିତ। ବିଶେଷ କରି ଅଡୁଆଁ ଚୁଡ଼ାମଣି ପଞ୍ଚାୟତର ହଜାର ହଜାର ଲୋକଙ୍କ ଦୁଃଖ ପାଲଟିଛି ଏହି ଗମେଇ ନଦୀ। ଅନ୍ୟପଟରେ ଠିକାଦାରଙ୍କ ପାଇଁ ଏହି ଦୁଃଖ ଆହୁରି ଦ୍ୱିଗୁଣିତ ହୋଇଛି। ଠିକାଦାର ମନଇଚ୍ଛା କାମ କରି ଟଙ୍କା ଲୁଟିବାକୁ ଜୋରଦାର ଉଦ୍ୟମ ଚଳାଉଛନ୍ତି। ଜଳସେଚନ ବିଭାଗ ଏ ସମ୍ପର୍କରେ ଚୁପ୍ ରହିଥିବା ବେଳେ କାମ ସରିନାହିଁ, ସବୁ କାମ ଠିକ୍ କରାଯିବ ବୋଲି ଫୋନ୍ ମାଧ୍ୟମରେ ସୂଚନା ଦେଇଛନ୍ତି ବିଭାଗୀୟ ଯନ୍ତ୍ରୀ। ନିମ୍ନମାନର କାମ, ଆଉ କାମ ତ ଏଠି ତ ଆଉ କେହି ଦେଖିବାର ନାହିଁ, ଗାଁ ଲୋକଙ୍କ କଥା ଶୁଣିବାର ନାହିଁ। ଏମିତିକି ଆମର ସେ ଯେଉଁ ବାରିକ ସାହି ବେହେରା ସାହି ସେ ପାଖ ଦେଇ ନଦୀଟା ଯେଉଁ ଆସୁଛି ସେଠି ବି ପଥର ପ୍ୟାକିଂ ନାହିଁ, ସେମାନେ ବି ସୁରକ୍ଷିତ ନାହାନ୍ତି। ଖଣ୍ଡିଆ କାମ, ପଥରଟେ ପ୍ୟାକିଂ କରିବା, କେଉଁଠି ଖଣ୍ଡିଆ ପୋଖରୀଟେ, ଏଇଭଳି କରିକି ତାକୁ କେମିତି ପଇସାଟା ନେବେ ସେଇ ଚିନ୍ତାରେ ଅଛନ୍ତି। ଆରେ ସେଇଟା ତ ତାର କ'ଣ କାମ ସରିଲାଣି କି? ତାର ତ ଏଗ୍ରିମେଣ୍ଟ ଆହୁରି 2 ମାସ ରହିଲାଣି, ତା ଭିତରେ ତାର କାମ ହବ, ସିଏ ତ ତାର ଫାଟିବ ଭାଙ୍ଗିବ, ଆମେ ତାକୁ ରେଷ୍ଟିଭେସନ କରିବୁ। ଲୋକ ତ ଆମକୁ କିଛି କହୁନାହାନ୍ତି, ସେ ଆପଣ ପାଖରେ କ'ଣ କହୁଛନ୍ତି? ଆପଣଙ୍କୁ କ'ଣ କହିବେ କି? ଆପଣ ତ ଥୋଡି ଆସୁନାହାନ୍ତି ନା ଜାଗା ଉପରକୁ, ଆପଣ ଭେରିଫାଇ। ଆରେ କାମ ହେଲେ ଯିବୁ ନା, ନହେଲେ ବି ଯାଇକି ସେଠି ଠିଆ ହବୁ କି? ସେଟା ମାଟି ଉପରେ ପଥର ପଡିଲେ ସେଟା କ'ଣ ଆଉ ଫାଟିବନି କି? ତୁରନ୍ତ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ନହେଲେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିବ। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।